କେୟାର ଆଣ୍ଡ କିଓର ହୋମିଓପାଥି କ୍ଲିନିକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା ଆର୍ଲି ଇଜାକୁଲେସନ୍, ମାନେ ଶୀଘ୍ର ପତନ। ସମ୍ବନ୍ଧ ବନେଇଲା ବେଳେ, ସହବାସ କଲାବେଳେ କି କୌଣସି ନାରୀର ସଂସ୍ପର୍ଶରେ ଆସିଲା ପରେ ବୀର୍ଯ୍ୟସ୍ଖଳନ ଜଲ୍ଦି ହେଇଯିବାକୁ ଆମେ ଆର୍ଲି ଇଜାକୁଲେସନ୍ କହୁ, ମାନେ ଶୀଘ୍ର ପତନ। ଆପଣ ଏ କେସ୍ରେ ଆପଣ ସେ ରୋଗୀର ସବୁ ପ୍ରକାର ଟେଷ୍ଟ କରିଦିଅନ୍ତୁ, ୟୁରିନାଲ୍ ପାଖରୁ ଆରମ୍ଭ କରି ସ୍ପର୍ମ ପର୍ଯ୍ୟନ୍ତ ସବୁ ଟେଷ୍ଟ କରିଦେବେ, ଦେଖିବେ ତାର କୌଣସି ଜାଗାରେ ବି କୌଣସି ଭୁଲ ନଥିବ କି କିଛି ରିପୋର୍ଟରେ ଆପଣଙ୍କର କିଛି ପାଇବେ ନାହିଁ। ଏଇଟା ଗୋଟେ ମାନସିକ ଅବସ୍ଥା, ଏକ୍ସାଇଟମେଣ୍ଟ, ମାନେ ଏଇଟା ଗୋଟେ ଖୁସି କଥା ଯେ ସେ ଜଲ୍ଦି ଓଭରହ୍ୱେଲ୍ମ ହେଇକି ଖୁସି ହେଇକି ତାର ଶୀଘ୍ର ପତନ ହେଇଯାଏ। ଅନେକ କେସ୍ ଆସେ, ସ୍ୱାମୀ ସ୍ତ୍ରୀ ଆସନ୍ତି, ଆସିକି ଯେତେବେଳେ ସ୍ୱାମୀ ସ୍ତ୍ରୀ ସ୍ୱାମୀ ବିଷୟରେ ସ୍ତ୍ରୀ କମ୍ପ୍ଲେନ୍ କରେ, ବିଶେଷତଃ ଏଟାକୁ କମ୍ପ୍ଲେନ୍ କୁହାଯିବ ଯେ ଆଜ୍ଞା ଆମର କଞ୍ଜୁଆଲ୍ ଲାଇଫ୍ ଭଲ ନାହିଁ, ସେ ରାତିରେ ସହବାସ ସମୟରେ ସେମାନଙ୍କର ଜଲ୍ଦି, ମାନେ ଇଏ ଗୋଟେ ଗିଲ୍ଟି ଫିଲ୍ କଲା ଭଳିଆ ସ୍ୱାମୀ ଚୁପଚାପ ମୁଣ୍ଡ ତଳକୁ କରିକି ବସିଥାଏ ଏବଂ ସ୍ତ୍ରୀଟି ତାର ସବୁ ପ୍ରକାରର ଅଭିଯୋଗ କୁହେ। ସେସବୁ କେସ୍ରେ ମୁଁ ସେ ସ୍ତ୍ରୀଟିକୁ ବୁଝାଏ ଯେ ଏଥିରେ ତ ଖୁସି କଥା ଯେ ସେ ଆପଣଙ୍କୁ ଏତେ ଅଧିକା ଭଲ ପାଉଛି ଯେ ତାର ସେଇ ସୁଖର ସୀମାଟା, ଓଭରୱେଲ୍ମଟା ଅତି ଖୁସି ହେଇଗଲା ପରେ ଶୀଘ୍ର ତାର ବୀର୍ଯ୍ୟ ସ୍ଖଳନ ହେଇଯିବ। ଏଥିରେ ଦ୍ୱିଧା କରିବାରେ କ'ଣ ଅଛି? ଆକୁ ଆମେ ପ୍ରାକ୍ଟିସ୍, ଫର୍ ପ୍ଲେ ପ୍ରାକ୍ଟିସ୍ କରିକି ଆସ୍ତେ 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 ସେ ଠିକ୍ ହେଇଯିବ। ପ୍ରଥମେ ପ୍ରଥମେ ଯେଉଁ ଏକ୍ସାଇଟମେଣ୍ଟଟା ଥାଏ, ଆସ୍ତେ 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 ଯେ ତା ପଛରେ ପଡ଼ିଯାଇକି ଯେ ନା ହେଲାନି ଏଥର ସେକେଣ୍ଡ ଟାଇମ୍ ଆଟେମ୍ପ୍ଟ ନେବା, ସେମିତି ନାହିଁ। ମାଇଣ୍ଡ ମେକଅପ୍ କରିକି ଆସ୍ତେ ଆସ୍ତେ କଞ୍ଜୁଆଲ୍ ଲାଇଫ୍ରେ ଫର୍ ପ୍ଲେ କଲେ ଆସ୍ତେ ଆସ୍ତେ ସେ ଟାଇମିଂଟା ତାର ବଢ଼ିବ ଏବଂ ପରେ ଶୀଘ୍ର ନ ହେଇକି ଡେରିରେ ଏଜାକୁଲେସନ୍ ହେବ, ଶୀଘ୍ର ପତନ ହେବ ନାହିଁ। ଏଇଟା ଗୋଟେ ମାନସିକ ଅବସ୍ଥା, ତାକୁ ଟ୍ରିଟମେଣ୍ଟ କରିବା ଦରକାର। ଅନେକ ଜାଗା ସମୟରେ ଭୁଲ ଟ୍ରିଟମେଣ୍ଟରେ ପଡ଼ି ଯେ ମେଡ଼ିସିନ ଫେଡ଼ିସିନ ଦେଇକି କିମ୍ବୁତ କିମ୍ବାକାର କରିଦିଅନ୍ତି, କିନ୍ତୁ ସେମିତି କରିବା ଉଚିତ ନୁହେଁ। ଏଇଟା ଗୋଟେ ମାନସିକ ଅବସ୍ଥା, ଏହା ବହୁତ ଖୁସିର କଥା। ଏମିତି କରିକି ତାକୁ ବୁଝାବୁଝି କରି ତାକୁ ଗିଲ୍ଟି ଫିଲ୍ କରିବାକୁ ନ ଦେଇ ଯଦି ତା ସାଙ୍ଗରେ କପ୍ ଅପ୍ କରାଯାଏ, ତାହେଲେ ନିଶ୍ଚୟ ଏ ରୋଗର ନିରାକରଣ ହେବ। ଧନ୍ୟବାଦ।